ଓଡ଼ିଶା ପାଇଁ ଜୋରଦାର କସରତ। ରାଜ୍ୟର ଦୁଇ ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ବିଜେପି ଓ ବିଜେଡି ମଧ୍ୟରେ ବଡ଼ କଷାକଷି। ଫୋକସରେ ଦକ୍ଷିଣ ଓଡ଼ିଶାରୁ ଆରମ୍ଭ କରି ପଶ୍ଚିମ ଓ ଉତ୍ତର ଓଡ଼ିଶାର ବିଭିନ୍ନ ଜିଲ୍ଲା। ଆସନ୍ତା 20 ତାରିଖରେ ମାଲକାନଗିରି ଜିଲ୍ଲା ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ହିତାଧିକାରୀଙ୍କୁ ସ୍ମାର୍ଟ କାର୍ଡ ବଣ୍ଟନ କରିବା ସହ ଲୋକଙ୍କ ସହ ଯୋଡ଼ି ହେବେ ନବୀନ। ପରବର୍ତ୍ତୀ ସମୟରେ ସୁନ୍ଦରଗଡ଼, ମୟୂରଭଞ୍ଜ ଓ ବଲାଙ୍ଗୀରରେ ମଧ୍ୟ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ହିତାଧିକାରୀଙ୍କୁ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ କରିବେ ମୁଖ୍ୟମନ୍ତ୍ରୀ। ଅନ୍ୟପଟେ ବିଜେପି ପକ୍ଷରୁ ଦେଶବ୍ୟାପୀ ଆରମ୍ଭ ହୋଇଥିବା ଜନ ଆଶୀର୍ବାଦ ଯାତ୍ରାରେ ଓଡ଼ିଶା ଗସ୍ତରେ ଆସିବେ ଦୁଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଅଶ୍ୱିନୀ ବୈଷ୍ଣବ। 19-22 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲା ବୁଲି ଲୋକଙ୍କ ଆଶୀର୍ବାଦ ଲୋଡ଼ିବା ସହ କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରଚଳିତ ଯୋଜନାଗୁଡ଼ିକ ଲୋକଙ୍କ ପାଖରେ କେତେ ପହଞ୍ଚିପାରିଛି ତାହାର ତଦାରଖ କରିବେ ଦୁଇ କେନ୍ଦ୍ରମନ୍ତ୍ରୀ। 19 ତାରିଖ ସକାଳେ ଉଭୟ ମନ୍ତ୍ରୀ ଭୁବନେଶ୍ୱରରେ ପହଞ୍ଚିବା ପରେ ସିଧାସଳଖ ପୁରୀ ଗସ୍ତ କରି ପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ଦର୍ଶନ କରିବେ। ଏହାପରେ ଭୁବନେଶ୍ୱରସ୍ଥିତ ରାଜ୍ୟ କାର୍ଯ୍ୟାଳୟରେ ସାମ୍ବାଦିକ ସମ୍ମିଳନୀରେ ଯୋଗ ଦେବେ। କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ 19-22 ମଧ୍ୟରେ ରାୟଗଡ଼ା, ବଲାଙ୍ଗୀର, କଳାହାଣ୍ଡି, କୋରାପୁଟ ଜିଲ୍ଲା ଗସ୍ତ କରିବେ। କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଭୁବନେଶ୍ୱର, ଖୋର୍ଦ୍ଧା, କଟକ ଜିଲ୍ଲାର ବିଭିନ୍ନ ସ୍ଥାନ ଗସ୍ତ କରିବେ, ଲୋକଙ୍କ ସହିତ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେବେ। ଆମର ଦାୟିତ୍ୱ, ଆମର କର୍ତ୍ତବ୍ୟ ହେଉଛି ଆମେ ଲୋକଙ୍କ ପାଖକୁ ଯିବା, ଲୋକଙ୍କର ବିଭିନ୍ନ କାର୍ଯ୍ୟକ୍ରମ ଯେଉଁଟା ଆମେ କରୁଛୁ ସେଟା ଲୋକଙ୍କ ପାଖରେ ପହଞ୍ଚାଇବା, ଏଇଟା ହେଉଛି ଆମର କର୍ମ ଧର୍ମ। ତେଣୁ ତାର ଭିତରେ ପଞ୍ଚାୟତ ନିର୍ବାଚନ ଆସିବ, ଯିବ ଇଏ ତ କି ଆଉ ଯେକୌଣସି ନିର୍ବାଚନ ଆସିବ, ନିର୍ବାଚନ ତ ମୁଁ କହିଲି ମୂଳରୁ ନିର୍ବାଚନଙ୍କ ପ୍ରକ୍ରିୟା ସେ ଆସୁଥିବ ଯାଉଥିବ। ଜନ ଆଶୀର୍ବାଦ ଯାତ୍ରାରେ ନିଶ୍ଚିତ ଭାବରେ ପୁରା ଓଡ଼ିଶାର 30 ଯାକ ରେଭିନ୍ୟୁ ଜିଲ୍ଲାରେ ଆମେ ନିଶ୍ଚିତ ଭାବରେ ପହଞ୍ଚିବା ଏବଂ ସେଠି ବିଭିନ୍ନ ଲୋକଙ୍କ ମାଧ୍ୟମରେ ଏକ ରିପୋର୍ଟ ତିଆରି ହେବ ଯେ କେନ୍ଦ୍ରୀୟ ଯୋଜନାଗୁଡ଼ିକର ସୁଫଳ ଲୋକଙ୍କ ପାଖରେ କେତେ ପହଞ୍ଚୁ, ଲୋକଙ୍କ ପାଖରେ ପହଞ୍ଚାଇବାରେ ରାଜ୍ୟ ସରକାର କେତେ ସଫଳ ହୋଇଛନ୍ତି, ଇଏ ଏକ ସ୍ପଷ୍ଟ ଚିତ୍ର ନିଶ୍ଚିତ ଭାବରେ ସେଥିରେ ଆସିବ। ସେପଟେ କଂଗ୍ରେସ ମଧ୍ୟ ରେସ୍ରେ ଯେଭଳି ପଛରେ ନ ରହିଯାଏ ସେଥିପାଇଁ ପ୍ରସ୍ତୁତ କରୁଛି ବ୍ଲୁ ପ୍ରିଣ୍ଟ। ବୁଥ ସ୍ତରରେ ସଂଗଠନ ମଜବୁତ କରିବା ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛି ବୋଲି ଦଳ କହିଛି। ପଞ୍ଚାୟତ ନିର୍ବାଚନ ପାଇଁ ବିଗୁଲ ବାଜି ସାରିଲାଣି, କଂଗ୍ରେସ ଦଳ ମଧ୍ୟ ତା ତୃଣମୂଳ କାମକୁ ଜୋରଦାର କରିଛି ସାଉଥ ଓଡ଼ିଶାରେ ଏବଂ ଆମେ ଚେଷ୍ଟା କରୁଛୁ କିପରି ଭାବରେ ବୁଥ ସ୍ତରରେ ପହଞ୍ଚି ଲୋକଙ୍କୁ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳର ଜନବିରୋଧୀ କାର୍ଯ୍ୟକ୍ରମ ଉପରେ ଅବଗତ କରାଇବୁ, ସେଥିପାଇଁ ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛୁ। ସାଉଥ ଓଡ଼ିଶାରେ କଂଗ୍ରେସର ସଂଗଠନ ବହୁତ ମଜବୁତ ଅଛି ଏବଂ ଆଗାମୀ ଦିନରେ ମଧ୍ୟ ତାକୁ ବଜାୟ ରଖିବା ପାଇଁ ସମ୍ପୂର୍ଣ୍ଣ ଭାବେ ପ୍ରୟାସ କରାଯିବ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସହ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ମନରେଗା ଆଦି ବିଭିନ୍ନ ଯୋଜନାରେ ଅନିୟମିତତା ନେଇ ସବୁ ସମୟରେ ପୁଳାପୁଳା ଅଭିଯୋଗ ସାମ୍ନାକୁ ଆସୁଛି। ଆଉ ଏହାରି ଭିତରେ ପଞ୍ଚାୟତ ପୋଲ୍ ପାସ୍ କରିବା ପାଇଁ ବିଜେଡିର ଏହି ସ୍ମାର୍ଟ ହେଲ୍ଥ କାର୍ଡର ଥୋପ କାମ କରିବ ତ। ସେପଟେ ବିଜେପିର ଜନ ଆଶୀର୍ବାଦ ଯାତ୍ରାକୁ କାଉଣ୍ଟର କରିବା ପାଇଁ ମୁଖ୍ୟମନ୍ତ୍ରୀ ମାଲକାନଗିରି ଗସ୍ତ କରୁଛନ୍ତି ବୋଲି ଚର୍ଚ୍ଚା ଜୋର ଧରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନାତନ ବେହେରାଙ୍କ ସହ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।